ବରଗଡ଼ ଜିଲ୍ଲାରେ କେତେବେଳେ ନକଲି ଟଙ୍କା ତ କେତେବେଳେ ନକଲି କରୋନା ଔଷଧ, ପରେ ଏବେ ସାମ୍ନାକୁ ଆସିଛି ନକଲି କୀଟନାଶକ। ବରଗଡ଼ ଜିଲ୍ଲାରେ ପ୍ରଚୁର ମାତ୍ରାରେ ଧାନ ଚାଷ କରାଯାଉଥିବାରୁ ଏହାର ସୁଯୋଗ ନେଇ ଏବେ ପ୍ରତିକ୍ଷିତ କମ୍ପାନୀଗୁଡ଼ିକରେ ନକଲି ରାସାୟନିକ କୀଟନାଶକ କମ୍ ଦାମରେ ଚାଷୀଙ୍କ ଘରକୁ ପହଞ୍ଚାଉଛନ୍ତି। କିଛି ଦୁର୍ବୃତ୍ତମାନେ ନକଲି କୀଟନାଶକ ମାର୍କେଟରେ ଖୁଲ୍ଲମ୍ ଖୁଲ୍ଲା ଭାବରେ ବିକ୍ରି କରୁଛନ୍ତି, ଯାହାକୁ କିଣି ଚାଷୀମାନେ ଠକାମିର ଶିକାର ହେବା ସହ ବ୍ୟାପକ କ୍ଷତି ହେବା ସହ ଏହାର ବ୍ୟବହାର ଯୋଗୁଁ ଫସଲ ମଧ୍ୟ ନଷ୍ଟ ହୋଇଯାଉଛି, ଯାହାକୁ ବିରୋଧ କରି ଆଜି ଚାଷୀମାନେ ଓ କିଛି ପେଷ୍ଟିସାଇଡ୍ କମ୍ପାନୀର କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ନକଲି ବେପାରୀ ଓ ଦଲାଲମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବହୁତ ଦିନରୁ ସବୁବେଳେ କମ୍ପ୍ଲେନ୍ ହେଇ ଆସୁଛେ କି ଡୁପ୍ଲିକେଟ୍ ଔଷଧ ବିକ୍ରି ହେଉଛେ, ଏଇଟା ହେଉଛେ ସେଇଟା ହେଉଛେ ବୋଲିକିରି, କିନ୍ତୁ କେବେ କିଛି ମାନେ କିଙ୍ଗପିନ୍ସଟା ଧରାଯାଇ ନାଇଁ ପାର୍ବାର। ଗତ ସିଜନ୍ରେ ବି ଏଇଟା ହେଇଥିଲା, ଇଭିନ୍ ସେ ବାୟର କମ୍ପାନୀର ଏମ୍ପ୍ଲୟିମାନେ ବି ବହୁତ ମେହନତ କରିଥିଲେ, ତାଙ୍କ ଡୁପ୍ଲିକେଟ୍ ଔଷଧଟା କେନ୍ ଆଡ଼େ ପେଡ଼ଲିଂ ହେଉଛେ କାଣା ହେଉଛେ ଧରି ମାନେ ଡିପାର୍ଟମେଣ୍ଟର ହେଲ୍ପ ବି ନେଇଥିଲେ, କିନ୍ତୁ ଧରା ନାଇଁ ପଡ଼ିଲା।